ହାତଗଣ୍ଠି ପଡ଼ିବା ପୂର୍ବରୁ ଫେରାର ହୋଇଗଲା ମଙ୍ଗୁଳା କନ୍ୟା। ବେଦି ବନ୍ଧା ହୋଇଛି, ଘରେ କୁଣିଆ ଭର୍ତ୍ତି ହୋଇଛନ୍ତି, କାର୍ଡ଼ ବି ବଣ୍ଟା ସରିଛି, ହେଲେ ହାତଗଣ୍ଠି ପଡ଼ିବା ପୂର୍ବରୁ ଝିଅ ଫେରାର ହୋଇଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ପୁଇନ୍ତଲା ଥାନା ଅନ୍ତର୍ଗତ ବୁଢ଼ି ସିଣ୍ଡୋଲ ଗ୍ରାମରେ। ଏନେଇ ପରିବାର ଲୋକେ ପୁଇନ୍ତଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୁଢ଼ି ସିଣ୍ଡୋଲ ଗ୍ରାମର ବିହାରୀ ଗାଇକରିଆଙ୍କ ଝିଅ ମାଧବୀ ସହ ପଟୁଆପାଲି ଗ୍ରାମର ଗଜେନ୍ଦ୍ର ଡାଗଙ୍କ ସାନ ପୁଅ ଧୀରୁଜ ସହ ବିବାହ ଠିକ୍ ହୋଇଥିଲା। ଗତକାଲି ଉଭୟଙ୍କର ବାହାଘର କନ୍ୟା ପିତାଙ୍କ ଘରେ ହୋଇଥାନ୍ତା, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଥିଲା। ହେଲେ ବର ଆସିବା ପୂର୍ବରୁ କିନ୍ତୁ ଯୁବତୀ ଜଣକ ଗାଏବ ହୋଇଯାଇଛନ୍ତି। ତେବେ ବାହାଘର ପୂର୍ବରୁ ଯୁବତୀ ଜଣକ ନିଜ ପ୍ରେମିକା ସହ ଫେରାର ମାରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ଦେଓଗାଁ ଚିକଲ ବାହାଲରେ ପ୍ରେମକୁ ନେଇ ଜଣେ ଯୁବତୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଏବେ ମଙ୍ଗୁଳା କନ୍ୟା ଫେରାରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଙ୍କ ପେଟ ଝିଅ ଦୁଇ ଚାରି ବାର ଝାଡ଼ା ଲାଗିଛି ବେଲା ତାକୁ ହେଲୁଆ କରିଦେଲା ଝିଅଟା ତାକୁ ବାରି ଡେକି କରି ଖୋଲା ସେ ପଳେଇ ଗଲା। ଆପଣ ଆଇଲି କୁକୁର ଖେଦି ନେଲେ ଦେଲା କୁକୁର ଖେଦି ନେଇଗଲି ମଣ୍ଡପ ସାମ୍ନାରେ ବୋଲି ସେଟା ପଳେଇ ଗଲା। ମୁଁ ଆଇଲି ଘରେ ଝିଅ କାହିଁ ଗଲା ଝାଡ଼ା ଆଜି ଯେବେ ଡେଇଁ ଲେଟ୍ ନେ ହେଟା ଆଜ୍ଞା ମୁଁ ପଳେଇ ଗଲା ବୋଲି ଡାଇରେକ୍ଟ ଘରକୁ ପଳେଇ ଗଲି। ଖରିଆ ଖରିଆ ସାର ଖରିଆ ଖରିଆଟା ଲଗେଇଛେ ଯେଉଁଟା କୁକୁର ଖେଦି ନେଲେ ଝିଅ ନଦୀ ନଦୀ ତାର ଘରକେ ଫେରା ହେଇଗଲା। ମୁଁ ଆଇଲି ଘରେ ଝିଅ କାହିଁ ଗଲା ଆମେ ନି ଦେଖି କାହିଁ। ଦର୍ଶକ ବନ୍ଧୁ, ଆଜିକାଲିକା ମହଙ୍ଗା ଯୁଗରେ ଝିଅ ବାହାଘର କରିବାକୁ ହେଲେ କନ୍ୟା ପିତାର ସବୁ ଜମାପୁଞ୍ଜି ସରିଯାଉଛି, ଆଉ ଏଭଳି ସ୍ଥିତିରେ ବିବାହର ସବୁ ପ୍ରସ୍ତୁତି ସରିବା ପରେ କନ୍ୟା ଏପରି ଫେରାର ହୋଇଯିବା କେତେ ଦୂର ଠିକ୍, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।